ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ଭରସୁଜା ଗ୍ରାମ ପଞ୍ଚାୟତରେ ବିନ୍ଧାପାଲି ଶାନ୍ତି ନିକେତନ ଉଚ୍ଚ ବିଦ୍ୟାଳୟରେ ଜୁନିୟର ରେଡ୍କ୍ରସ ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଦିଲୀପ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଭରସୁଜା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରମିଳା ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଶୀଲ ଭୋଇ, ଶାନ୍ତି ନିକେତନ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ସାହୁ, ଜେଆର୍ସି ରାମ ନାରାୟଣ ଦାସ, ଦୁର୍ଯ୍ୟୋଧନ ପସାୟତ, ପ୍ରଭାକର ନନ୍ଦ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଆଜିର ରେଡ୍କ୍ରସ ଦିବସରେ ସ୍ୱାସ୍ଥ୍ୟ ସେବା, ବିଶ୍ୱ ବନ୍ଧୁତା ତଥା ସୁସ୍ଥ ସମାଜ ଗଠନ ଉପରେ ଅତିଥିମାନେ ଆଲୋକପାତ କରିଥିଲେ। ପ୍ରଥମେ ରେଡ୍କ୍ରସର ଛାତ୍ରଛାତ୍ରୀମାନେ ପତାକା ଉତ୍ତୋଳନ କରିବା ସକାଶେ ଅତିଥିମାନଙ୍କୁ କମାଣ୍ଡ ଦେଇ ପାଛୋଟି ଆଣି ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଓ ସ୍ଲୋଗାନ ଦେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି ଅବସର ଉପଲକ୍ଷେ ସୁଶୀଲ ଭୋଇ ସଭାପତିତ୍ୱ କରିଥିବା ବେଳେ ସ୍କୁଲରେ ପ୍ରଧାନ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ସାହୁଙ୍କ ଆୟୋଜନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଭା କାର୍ଯ୍ୟ ଚାଲିଥିବା ସମୟରେ ରେଡ୍କ୍ରସ ସଦସ୍ୟମାନେ ବିଭିନ୍ନ ପ୍ରକାରର ଡେମୋ ଦେଖାଇ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ସେବା ଉପରେ ବୁଝାଇଥିଲେ। ସଭା ଶେଷ ପରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍ଲୋଗାନ ଦେଇ ବ୍ୟାନର ଓ ପ୍ଲାକାର୍ଡ ଧରି ଗୁରିଆ ମୁଣ୍ଡା ଗ୍ରାମରେ ଏକ ଶୋଭାଯାତ୍ରା କରି ଲୋକଙ୍କୁ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ପାଇଁ ଜେଆର୍ସି ତରଫରୁ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ରେଡ୍କ୍ରସର ରାଜ୍ୟସ୍ତରୀୟ କୃତିତ୍ୱ ହାସଲ କରିଥିବା ରାଜେଶ ବାଗକୁ ଉପଢୌକନ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍କୁଲର କଳାକାର ସାହୁ, ଦିଲୀପ ସାହୁ, ଯଦୁମଣି ସାହୁ ଓ ସମସ୍ତ ଶିକ୍ଷକ ପୂର୍ଣ୍ଣ ସହଯୋଗ କରିଥିଲେ। ସେମାନେ ହେଲେ ପ୍ରେମକାନ୍ତ ବାରିକ, ଭୈରବ ସାହୁ, ଅନନ୍ତ ସାହୁ ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷକ ଭାବରେ ଛାତ୍ରଛାତ୍ରୀମାନଙ୍କ ଏବଂ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଏ ଜୁନିୟର ରେଡ୍କ୍ରସ ଦ୍ୱାରା ଛାତ୍ରାବସ୍ଥାରୁ ସେମାନେ ସବୁକିଛି ସେବା ମନୋବୃତ୍ତି, ସ୍ୱାସ୍ଥ୍ୟ ପ୍ରତି ସଚେତନତା ଏବଂ ବିଶ୍ୱ ବନ୍ଧୁତା କ'ଣ ଯେ ସେହି ବିଷୟରେ ସେମାନେ ଜାଣିପାରିବେ ଏବଂ ପରବର୍ତ୍ତୀ ସମୟରେ ନିଜ କାର୍ଯ୍ୟରେ ତାକୁ ଲଗାଇକି ସୁସ୍ଥ ଏକ ସମାଜ ଗଠନ ପାଇଁ ପଦକ୍ଷେପ ନେବେ। ଏ ସ୍କୁଲରେ ବର୍ତ୍ତମାନ ଗେଷ୍ଟ ଟିଚର ହିସାବରେ ଅଛେ ଏବଂ ମୋତେ ଏ ଜାଗାରେ ସଭାପତି ଆସନରେ ଆସିତ କରିଛନ୍। ମୋତେ ବହୁତ ଖୁସି ଲାଗୁଛେ ଯେ ଜେଆର୍ସି ଡେଟା ଆଜି ଏଠାରେ ପାଳନ ହେଉଛେ ଏବଂ ଏଇଟା ସ୍କୁଲର ଶିକ୍ଷାର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ପ୍ରାୟ ପ୍ରତ୍ୟେକ ସ୍କୁଲରେ ଏହାକୁ ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟିଜ୍ ଭାବରେ ମାନ୍ୟତା ଦିଆଯାଉଛି। ଏଇଟା ହେଉଛି ଆଜି ହେଉଛି ଆମର ଜୁନିୟର ରେଡ୍କ୍ରସ ଡେ। ଏଇଟା ସବୁ ହାଇସ୍କୁଲରେ ଆମର ଜୁନିୟର ରେଡ୍କ୍ରସ ୟୁନିଟ୍ ଅଛି, ତେଣୁ ହାଇସ୍କୁଲମାନଙ୍କୁ ଏଇଟା ପାଳନ କରାଯାଏସି। ଆଜି ଏହି ଦିବସରେ ବିନ୍ଧାପାଲି ହାଇସ୍କୁଲ ବାଲି ଜୁନିୟର ରେଡ୍କ୍ରସ ଡେ ପାଳନ କରୁଛନ୍, ତେଣୁ ବ୍ଲକ ତରଫରୁ ତାଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଧନ୍ୟବାଦ। ଆଉ ଏହି ଦିବସରେ ପିଲାମାନଙ୍କୁ ଜୁନିୟର ରେଡ୍କ୍ରସର କାମ କାଣା ଏବଂ ତାଙ୍କର କର୍ତ୍ତବ୍ୟ କାଣ କରିବାର କଥା, ସ୍ୱାସ୍ଥ୍ୟ ସେବା ଏବଂ ବନ୍ଧୁତା ଉପରେ କ୍ଲାସ୍ ନିଆଯାଏସି ଏବଂ ଫାଷ୍ଟ ଏଡ୍ କେନ୍ଦ୍ରରେ ଦିଆଯିବେ, ବିପଦ ବେଳେ କେନ୍ଦ୍ରରେ ରେଡ୍କ୍ରସ ସାହାଯ୍ୟ ନେବେ। ଧନ୍ୟବାଦ। ଯାହା ବି ହଉ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ମୁଇଁ ଧନ୍ୟବାଦ ଦେମି। ଏତିକି ବଡ଼ ଆୟୋଜନଟେ କରିକିରି ରେଡ୍କ୍ରସ ଡେର ସମସ୍ତ ହାଇସ୍କୁଲରେ ଇ ଆୟୋଜନଟା ହେବାର କଥା। ଆମର ଯେତ୍କି ବି ନୀତିଦିନିଆ ଦିନ ମାନେ ଯେନ୍ ଅଛେ ପ୍ରାୟ ଦିନ ମାନକେ ସବୁ ଗୋଟେ ଗୋଟେ ଦିନ ଡେ ମାନେ ରହିଛେ, ସେ ଜିନିଷ ମାନେ ଆମେ କିଛି ଜାଣିନି ପାର୍ବାର୍ କି ଆମେ କିଛି ପଢ଼୍ବାର୍ ଲାଗି ଚେଷ୍ଟା ନି କର୍ବାର୍। କାହିଁଲେ କି ଯେନ୍ ମାନେ ଆମର୍ ଲାଗି ନିଜର ଜୀବନକେ ବଳିଦାନ ଦେଇଛନ୍, ଆଉ ଯେନ୍ ଜିନିଷ ମାନେ ଆବିଷ୍କାର କରିଛନ୍, ଆଉ ଯେନ୍ ଦିନକେ ଖାସ୍ ମୁହୂର୍ତ୍ତ କରିଛନ୍, ସେମାନଙ୍କେ ଆମେ ଭୁଲି ଯାଉଛନ୍। ତ ତାଙ୍କୁ ଆମେ ସ୍ମୃତିରେ ରଖିକରି ସେଟା ମାନେ ପାଲିତ କର୍ବାର୍ କଥା। ଯେନ୍ ମହାପୁରୁଷ ମାନେ କିଛି ନ୍ୟାସନାଲ୍ ଡେ ଖାଲି ଆମେ ଯେନ୍ତା ପାଲୁଛୁଁ କିଛି ନି ହେଇକରି ସବୁ ଆମେ ସବୁବେଳେ ମୋବାଇଲରେ ବ୍ୟସ୍ତତା ରହୁଛୁ, ନିଜର ମନୋରଞ୍ଜନର ଲାଗି ଖାଲି ଗୋଟେ ମୋବାଇଲକେ ୟୁଜ୍ କରୁଛୁ। ତ ମୋବାଇଲକେ ବି ମୋବାଇଲରେ ବି ଅନେକ ଶିକ୍ଷା ଗୁଡ଼ାକ ରହୁଛେ, ସେ ଜିନିଷମାନଙ୍କୁ ବି ଆମେ ଗୁଗଲରେ ସର୍ଚ୍ଚ କରିକିରି ଜାଣିପାରବାର କଥା। ଆଉ ରେଡ୍କ୍ରସ ଡେର ଆଜି ଆଇସନ୍ ଆଜ୍ଞା ମାନେ ବଲାଙ୍ଗୀରରୁ, ଆଉ ଅନେକ ଷ୍ଟୁଡେଣ୍ଟ ମାନକେ ତାପରେ ତାଙ୍କର ନାଟକୀୟ ରୂପରେ ତାକୁ ପରିଚାଳନା କରୁଛନ୍। ଆଗଲପୁର ସମ୍ପତାନୀଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।